ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଲକ୍ଷ୍ମୀ ନାରାୟଣ ପ୍ରହରାଜ। ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆଉ ଆପଣମାନଙ୍କ ପାଇଁ ଏକ ନୂତନ ଏପିସୋଡ଼ ଆଣିଛି, ଯେଉଁ ଏପିସୋଡ଼ଟିର ନାମ ହେଲା ବୈବାହିକ ଜୀବନ ସୁଖମୟ ହୁଏ କେମିତି ବା ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହୁଏ, ଏବଂ ଏହି ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ କେଉଁ ଗ୍ରହ ଦାୟୀ ଏବଂ ଦାମ୍ପତ୍ୟ ଜୀବନକୁ ଦୁଃଖମୟ କରିବା ପାଇଁ ମଧ୍ୟ କେଉଁ ଗ୍ରହ ଦାୟୀ, ସେ ବିଷୟରେ ଆଲୋଚନା କରିବା। ବେଳେବେଳେ କ'ଣ ହୁଏ ନା, ବାପା ମା ବହୁତ ସ୍ୱପ୍ନ ଦେଖିଥାନ୍ତି ଯେ ଆମ ଝିଅଟିଏ ହେଉ କି ପୁଅଟିଏ ହେଇଥାଉ, ସେମାନେ ବହୁତ ଚିନ୍ତିତ ଥାଆନ୍ତି ଯେ ସେମାନେ ନିଜ ପାଇଁ ଯେତିକି ଚିନ୍ତିତ ନଥାନ୍ତି, ତାଙ୍କ ସନ୍ତାନମାନଙ୍କ ପାଇଁ ସେମାନେ ସେତିକି ଚିନ୍ତିତ ଥାଆନ୍ତି ଯେ ଆମ ପୁଅ ହେଉ ବା ଝିଅ ହେଉ, ସେମାନେ ବୈବାହିକ ଜୀବନରେ ଯେତେବେଳେ ଆବଦ୍ଧ ହେବେ, ସେତେବେଳେ ସେମାନେ ଗୋଟେ ନୂଆ ସଂସାର କରିବେ। ତେଣୁ ସେଥିପାଇଁ ଗୋଟେ ଭଲ ପାତ୍ର ବି ମଧ୍ୟ ଦରକାର ହେଇଥାଏ। ତେଣୁ ସେମାନେ ସେଥିପାଇଁ ବହୁତ ଚିନ୍ତିତ ଥାଆନ୍ତି ଯେ ଭଲ ପାତ୍ରଟେ ଦେଖି କେମିତି ଆମ ଝିଅ ହୋଇଥାଉ ବା ପୁଅ ହୋଇଥାଉ, କେମିତି ବିବାହ କରିବୁ ଏବଂ ବିବାହ ଜୀବନ ମଧ୍ୟ ତାଙ୍କର କେମିତି ସୁଖମୟ ହେବ। ତେଣୁ ଏହି ବିବାହ ଜୀବନକୁ ସୁଖମୟ କରିବା ପାଇଁ ଗ୍ରହମାନେ ନିଶ୍ଚିତ ରୂପେ ଦାୟୀ ଥାଆନ୍ତି ଏବଂ ଦୁଃଖମୟ କରିବା ପାଇଁ ମଧ୍ୟ ଏ ଗ୍ରହମାନେ ମଧ୍ୟ ଦାୟୀ ଥାଆନ୍ତି। ବିଶେଷ କରି ବାପା ମା ମାନେ ଅଧିକରୁ ଅଧିକ ବର୍ତ୍ତମାନ ସୋସାଇଟିରେ ଚିନ୍ତିତ ଥାଆନ୍ତି କେବଳ ପିଲାମାନଙ୍କ ପାଇଁ। ଏବଂ ବୈବାହିକ ସମ୍ପର୍କ କ'ଣ ନା, ଯେତେବେଳେ ଗୋଟେ ପରିବାରରେ ବାପା ମା, ଝିଅ ପୁଅ ଏବଂ ଦାଦା କକା ଖୁଡ଼ି ସମସ୍ତଙ୍କୁ ନେଇ ଗୋଟେ ପରିବାର ଗଠନ ହୋଇଥାଏ। ତେଣୁ ଏହି ପରିବାର ଭିତରେ ସମସ୍ତଙ୍କର ମେଣ୍ଟାଲିଟି ସମାନ ନଥାଏ, ସମସ୍ତଙ୍କର ଚିନ୍ତାଧାରା, ଆଇଡ଼ିଓଲୋଜି, ମେଣ୍ଟାଲିଟି ସମାନ ନଥାଏ। ସମସ୍ତ ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନାହିଁ, ସେମିତି ପରିବାର ଭିତରେ 10 ଜଣ ଅଛନ୍ତି, 10 ଜଣଙ୍କର ଚିନ୍ତାଧାରା, ମାନସିକତା ଏସବୁ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଯଦି ପରିବାର ଭିତରେ ଭିନ୍ନ ଭିନ୍ନ ଚିନ୍ତାଧାରା ରହିବ ସମସ୍ତ ସଦସ୍ୟଙ୍କର, ତାହେଲେ ପରିବାର କେବେ ଆଗେଇ ପାରିବନି, ପରିବାର କେବେ ଆଗକୁ ଲିଡ୍ କରିପାରିବନି। ତେଣୁ ଚିନ୍ତାଧାରା ଯଦି ଏକ ହେବ, ଚିନ୍ତାଧାରା ଯଦି ସମାନ ଚିନ୍ତାଧାରା ରହିବ ପରସ୍ପର ମଧ୍ୟରେ, ଭାଇ ଭଉଣୀ, ସ୍ତ୍ରୀ, ବାପା ମା, ସମସ୍ତଙ୍କ ମଧ୍ୟରେ ଯେଉଁ ଚିନ୍ତାଧାରା ସମାନ ରହିବ, ତାହେଲେ ସେ ଘରଟି ବୃନ୍ଦାବନ ମଧ୍ୟ ହେଇପାରିବ। ତେଣୁକରି ଆଜିର ସୋସାଇଟିରେ ତେଣୁ କାହା ମଧ୍ୟରେ ତାଳମେଳ ରହେ ନାହିଁ। ଭାଇ ଭାଇ ଭିତରେ ତାଳମେଳ ରହେ ନାହିଁ, ଭଉଣୀ ଭାଇ ଭିତରେ ତାଳମେଳ ରହେ ନାହିଁ, ବାପା ପୁଅ ମଧ୍ୟରେ ତାଳମେଳ ରହେ ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ରହିବ? ଯେତେବେଳେ ବାପା ପୁଅ ଭିତରେ ସମ୍ପର୍କ ଭଲ ରହୁନି, ଯିଏକି ନିଜ ରକ୍ତ ସମ୍ପର୍କ, ବାପା ପୁଅ ଭାଇ ଭାଇ, ଯିଏକି ପରସ୍ପର ନିଜ ରକ୍ତ ସମ୍ପର୍କ, ତାଙ୍କ ଭିତରେ ସମ୍ପର୍କ ରହୁନାହିଁ। ତେଣୁ ଯେତେବେଳେ ଗୋଟେ ଝିଅଟେ ଅନ୍ୟ ଘରୁ ଆସିବ, ତେଣୁ ସିଏ ଗୋଟେ ନୂଆ ପରିବାର ପାଇବ। ତା ପରିବାରର ଝିଅଟି ଯେତେବେଳେ ତା ବାପା ମାଆଙ୍କ ପାଖରେ ଏବଂ ତା ପରିବାରରେ ରହିଥିଲା, ତା ପରିବାରର ନୀତି ନିୟମ ପରମ୍ପରା, ଏବଂ ଯେତେବେଳେ ସିଏ ଅନ୍ୟ ଘରକୁ ଆସିବ, ସେ ପରିବାରର ନୀତି ନିୟମ ପରମ୍ପରା ସହିତ ଖାପ ଖୁଆଇ ଚଳିବା ଝିଅଟି ପକ୍ଷରେ ବହୁତ କଷ୍ଟ ହୋଇଥାଏ। ଏବଂ ପୁଅଟି ହେଇଥିଲେ ମଧ୍ୟ ତାକୁ ଯଦି ଗୋଟେ ଭଲ ଶ୍ୱଶୁର ଘର ମିଳେ ନାହିଁ, ତା ଜୀବନରେ ତା ଜୀବନ ବହୁତ ଦୁଃଖମୟ ହେଇଥାଏ। ଯଦି ଶଳା ଶାଳୀ, ଶ୍ୱଶୁର ଶାଶୁ, ସ୍ତ୍ରୀ ଏମାନେ ମଧ୍ୟ ଯଦି ଭଲ ନ ମିଳନ୍ତି, ତାହେଲେ ମଧ୍ୟ ପୁଅଟିର ଜୀବନ ମଧ୍ୟ ଦୁଃଖମୟ ହେଇଥାଏ। ତେଣୁ এই ବୈବାହିକ ସମ୍ପର୍କକୁ ସୁଖମୟ କରିବା ପାଇଁ କେଉଁ ଗ୍ରହମାନେ ମୁଖ୍ୟତଃ ଦାୟୀ ଥାଆନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ଶାସ୍ତ୍ରରେ ବୃହସ୍ପତି ହେଉଛନ୍ତି କ'ଣ ନା ବିବାହ କାରକ ଗ୍ରହ। ଅର୍ଥାତ୍ ଗୋଟେ ପତ୍ନୀର ଜାତକରେ, ଗୋଟେ ସ୍ତ୍ରୀର ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଏବଂ ଶୁକ୍ରଙ୍କୁ ମଧ୍ୟ ଆମେ ବିବାହ କାରକ ଗ୍ରହ କହିଥାଉ। ଶୁକ୍ର ବୃହସ୍ପତିଙ୍କୁ ଛାଡ଼ି ଆମେ କୌଣସି ଜାତକରେ କୌଣସି କାର୍ଯ୍ୟ ବି କରିହେବନି, କାରଣ ବୈବାହିକ ଜୀବନର ମୁଖ୍ୟ ଗ୍ରହ ହେଲେ ଶୁକ୍ର ଆଉ ବୃହସ୍ପତି। ଏବଂ ବୃହସ୍ପତି ଗୋଟେ ଝିଅର ଜାତକରେ ପତିକାରକ ଗ୍ରହ ବା ସ୍ୱାମୀକାରକ ଗ୍ରହ ତାକୁ କହନ୍ତି, ଏବଂ ଗୋଟେ ପୁଅର ଜାତକରେ ଶୁକ୍ର ଯିଏ ଦୈତ୍ୟମାନଙ୍କର ଗୁରୁ, ବୃହସ୍ପତି ହେଲେ ଦେବତାମାନଙ୍କର ଗୁରୁ, ଏବଂ ଶୁକ୍ରାଚାର୍ଯ୍ୟ ଗୋଟେ ପୁଅର ଜାତକରେ ହେଲେ ସ୍ତ୍ରୀ କାରକ ଗ୍ରହ। ଶୁକ୍ର ଯଦି ଜାତକରେ ଦୁର୍ବଳ ଅଛନ୍ତି, ଗୋଟେ ପୁଅର ଜାତକରେ ଶୁକ୍ର ଯଦି ଦୁର୍ବଳ ଅଛନ୍ତି, ଶୁକ୍ରଙ୍କର ନୀଚ ରାଶି ହେଲା କନ୍ୟା ରାଶି ଏବଂ ଶୁକ୍ରଙ୍କର ଉଚ୍ଚ ରାଶି ହେଲା ମୀନ ରାଶି। ତେଣୁ ଏ ଦୁଇଟି ରାଶିରେ ଶୁକ୍ରଙ୍କର ହେଉଛି ଗୋଟେ ଉଚ୍ଚ ରାଶି ଆଉ ଗୋଟେ ହେଉଛି ନୀଚ ରାଶି। ନୀଚ ରାଶି ହେଲା କନ୍ୟା ରାଶି, ଉଚ୍ଚ ରାଶି ହେଲା ମୀନ ରାଶି। ଏବଂ ବୃହସ୍ପତି ମଧ୍ୟ, ବୃହସ୍ପତିଙ୍କର କର୍କଟ ରାଶି ହେଲା ଉଚ୍ଚ ରାଶି ଏବଂ ମକର ରାଶି ହେଲା ନୀଚ ରାଶି। ତେଣୁ ଏସବୁ ବୃହସ୍ପତି ଏବଂ ଶୁକ୍ରଙ୍କୁ ଦେଖିବାକୁ ମୁଖ୍ୟତଃ ପଡ଼ିବ। ତାପରେ ସେକେଣ୍ଡ ପୋଜିସନ୍ କ'ଣ ନା, ଜାତକରେ ଲଗ୍ନ ଠାରୁ 12ଟି ଘର ଅଛି। ଆପଣମାନେ ନିଜେ ଦେଖିବେ ଆପଣଙ୍କ ଜାତକ 1 ଲେଖା ହେଇଛି, 1 ଠାରୁ 12 ପର୍ଯ୍ୟନ୍ତ ଲେଖା ହେଇଛି, 12ଟି ରାଶି। ଏବଂ ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ହୁଏ, ସେ ଜନ୍ମ ସମୟକୁ ଯେଉଁ 12ଟି ରାଶି ଅଛି, ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି, ସେଇ ରାଶିରେ ପିଲାଟିର ଜାତକ ଆଗ ଆମେ କରିବା ନିର୍ଦ୍ଧାରଣ। ଜାତକଟି କେମିତି କରିବା ନା, ଯେତେବେଳେ ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନ, ଏଥିରୁ ଆମେ ପିଲାଟିର ରାଶି, ନକ୍ଷତ୍ର, ଏଇଟା ସଫ୍ଟୱେୟାରରେ ପକେଇଲେ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ଏଇଟାକୁ ଆମେ ସଫ୍ଟୱେୟାରରେ ପକେଇଲେ ଆମେ ଜାଣିପାରିବା ପିଲାଟି କେଉଁ ରାଶିରେ ଜନ୍ମ ହୋଇଛି ଏବଂ କେଉଁ ଲଗ୍ନରେ ଜନ୍ମ ହୋଇଛି, ତେଣୁକରି ଏବଂ କେଉଁ ନକ୍ଷତ୍ରରେ ଜନ୍ମ ହୋଇଛି ସେଇଟା ମଧ୍ୟ ଜଣାପଡ଼ିବ। ତେଣୁ ସେଇ ସମୟରେ ଯେଉଁ ସମୟରେ ପିଲାଟିଏ ଜନ୍ମ ହେଲା, ସେଇ ସମୟରେ 12ଟି ରାଶି ଭିତରେ ଗ୍ରହମାନେ କେଉଁ କେଉଁ ରାଶିରେ ଅଛନ୍ତି, 12ଟି ରାଶି 9ଟି ଗ୍ରହ, ଏ 9ଟି ଗ୍ରହଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ଯେମିତି ମେଷ ରାଶି, ମେଷ ରାଶିର ଅଧିପତି ମଙ୍ଗଳ, ବୃଷ ରାଶି, ବୃଷ ରାଶିର ଅଧିପତି ହେଲେ ଶୁକ୍ର, ମିଥୁନ ରାଶି, ମିଥୁନ ରାଶିର ଅଧିପତି ହେଲେ ବୁଧ, କର୍କଟ ରାଶି, କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ରମା, ଏବଂ ସିଂହ ରାଶି, ସିଂହ ରାଶିର ଅଧିପତି ହେଲେ ରବି। ଏମିତି 12 ଗୋଟି ରାଶି ଅଛି। ତେଣୁ 12 ଗୋଟି ଭାବକୁ ଦେଖିବାକୁ ପଡ଼ିବ। 12 ଗୋଟି ଭାବରୁ ଆଗ ଆମକୁ ଦେଖିବାକୁ ପଡ଼ିବ ଯେ ଲଗ୍ନ, ଶାସ୍ତ୍ରରେ କୁହାଗଲା ଲଗ୍ନ ମୂଳମ୍ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ୍। କାହିଁକିନା ଶାସ୍ତ୍ରରେ ଲଗ୍ନକୁ ଦେଖିବାକୁ ପଡ଼ିବ। ଯେଉଁଠି ଆପଣ ଦେଖିବେ 1 ଲେଖା ହେଇଥିବ ଜାତକରେ, ଆପଣଙ୍କର ଯେଉଁଠି 1 ଲେଖା ହେଇଥିବ ସେଇଟା ହେଲା ଲଗ୍ନ। ତେଣୁ ଆଗ ଲଗ୍ନକୁ ଦେଖିବାକୁ ପଡ଼ିବ। ଲଗ୍ନ ଅର୍ଥ ଯେଉଁ ବ୍ୟକ୍ତିଙ୍କର ଜାତକ, ସେ ବ୍ୟକ୍ତି ମାନେ 1 ଯେଉଁଠି ଲେଖା ହେଇଛି ସେ ବ୍ୟକ୍ତି ନିଜେ ଲଗ୍ନ, ମାନେ ନିଜେ ଯେଉଁ ବ୍ୟକ୍ତିଙ୍କର ଜାତକ ସେ ନିଜେ ଲଗ୍ନ। ସେ ବ୍ୟକ୍ତିଙ୍କର ଗୁଣ 1 ସ୍ଥାନରୁ ଜଣାପଡ଼ିବ, ବ୍ୟକ୍ତିଙ୍କର ଗୁଣ, ରଙ୍ଗ ଏବଂ ତାଙ୍କର ସ୍ୱଭାବ, ତାଙ୍କର ପ୍ରକୃତି, ଏସବୁ ଲଗ୍ନରୁ ହିଁ ଜଣାପଡ଼ିଥାଏ। ତେଣୁ ଆମେ ଲଗ୍ନକୁ ଛାଡ଼ି କିଛି ବି କରିପାରିବାନି। ଆଗ ଲଗ୍ନ ହେଲା ଆଇଡ଼ିଓଲୋଜି, ମେଣ୍ଟାଲିଟି। ତେଣୁ ଗୋଟେ ଝିଅର ଲଗ୍ନ ଦେଖିବାକୁ ପଡ଼ିବ। ଗୋଟେ ଝିଅର ଜାତକରେ ଲଗ୍ନ କ'ଣ ଏବଂ ପୁଅର ଜାତକରେ ଲଗ୍ନ କ'ଣ। ତେଣୁ ଲଗ୍ନାଧିପତି ଯଦି ମନେକର ପୁଅଟିର ଜାତକ ମେଷ ଲଗ୍ନ, ଝିଅଟିର ହେଉଛି ସିଂହ ଲଗ୍ନ, ଅର୍ଥାତ୍ ପୁଅଟିର ମେଷ ଲଗ୍ନ, ମେଷ ଲଗ୍ନର ମାଲିକ କିଏ? ମଙ୍ଗଳ। ଝିଅଟିର ହେଉଛି ସିଂହ ରାଶି, ସିଂହ ରାଶିର ମାଲିକ କିଏ? ରବି। ଅର୍ଥାତ୍ ରବି ମଙ୍ଗଳ ହେଲେ ପରସ୍ପର ମିତ୍ର। ତା ମାନେ ଆମେ ଏଇଠି ବୁଝିଗଲେ ଯେ ଲଗ୍ନପତି ପରସ୍ପର ମିତ୍ର। ଅର୍ଥାତ୍ ଯଦି ଲଗ୍ନପତି ପରସ୍ପର ମିତ୍ର ହେଇଗଲେ, ତାହେଲେ ଏଠି କ'ଣ ହେଲା ନା ପୁଅ ଝିଅ ଭିତରେ ଯେଉଁ ଆଇଡ଼ିଓଲୋଜି, ମେଣ୍ଟାଲିଟି, ତାଳମେଳ ଭଲ ରହିବ। ଇଏ ହେଉଛି ପ୍ରଥମ କଥା। ତେଣୁ ରାଶିକି ବି ଦେଖିବାକୁ ପଡ଼ିବ। ରାଶି କ'ଣ ନା ଚନ୍ଦ୍ର। ଚନ୍ଦ୍ର 12 ଗୋଟି ରାଶିରେ ଯେଉଁଠି ରହନ୍ତି ସେଇଟା ହୁଏ ରାଶି ଚନ୍ଦ୍ର। ମନେକର ଜଣଙ୍କର କର୍କଟ ରାଶି, ଜଣଙ୍କର ହେଉଛି ମେଷ ରାଶି। ତେଣୁ ଏଠି ରାଶିଆଧିପତି ମିତ୍ର ହୋଇଗଲେ, ଅର୍ଥାତ୍ କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ରମା, ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ତେଣୁ ଚନ୍ଦ୍ର ମଙ୍ଗଳ ପରସ୍ପର ଏଠି ମିତ୍ର ହୋଇଗଲେ। ତେଣୁ ଅର୍ଥାତ୍ ଏଠି ରାଶିଆଧିପତି ମିତ୍ର ହେବା ଦରକାର, ଲଗ୍ନାଧିପତି ମିତ୍ର ହେବା ଦରକାର। ଯଦି ରାଶିଆଧିପତି ଲଗ୍ନାଧିପତି ଜାତକରେ ମିତ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଯେ 100%ରୁ 50% ଆପଣଙ୍କ ଜାତକ ସୁଝିଗଲା, ଯଦି ପୁଅ ଝିଅଙ୍କର ଜାତକ ମେଳକ କରାଯାଏ। ତେଣୁ ଲଗ୍ନ ଏବଂ ରାଶି ଏ ଦୁଇଟା ଯାକ ମ୍ୟାଚ୍ କରିବା ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା କ'ଣ, ଜାତକରେ ମଙ୍ଗଳ ଦୋଷ ଦେଖିବାକୁ ପଡ଼ିବ। ମଙ୍ଗଳ ଯଦି ଜାତକରେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ଏଇ ସ୍ଥାନ ମାନଙ୍କରେ ଥାଆନ୍ତି, ତାହେଲେ ଆପଣ ଜାଣିବେ ମଙ୍ଗଳ ଦୋଷ ଜାତକରେ ଅଛି। ତେଣୁ ମଙ୍ଗଳ ଦୋଷ ମଧ୍ୟ ଦେଖିବାକୁ ପଡ଼ିବ। ମଙ୍ଗଳ ଦୋଷ ଏକ ବଡ଼ ଦୋଷ ଯେଉଁ କହୁଛେ। ତେଣୁ ମଙ୍ଗଳ ଦୋଷ ହେଉଛି ଗୋଟେ ବଡ଼ ଦୋଷ, ସେ ଦୋଷଟାକୁ ବି ଦେଖିବାକୁ ପଡ଼ିବ। ତାପରେ ଜାତକରେ କାଳ ସର୍ପ ଦୋଷ। କାଳ ସର୍ପ ଦୋଷ କ'ଣ ନା, ରାହୁ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହ ରହିଯାଆନ୍ତି, ଅର୍ଥାତ୍ ରାହୁ ଯେଉଁଠି ରୁହନ୍ତି ଠିକ୍ ତାର 180 ଡିଗ୍ରୀ, 180 ଡିଗ୍ରୀରେ କେତୁ ରୁହନ୍ତି, ଏବଂ କେତୁ ଯେଉଁଠି ରୁହନ୍ତି ତାର 180 ଡିଗ୍ରୀରେ ରାହୁ ରୁହନ୍ତି। ତେଣୁ ରାହୁ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହ ରହିଗଲା, ବିଶେଷ କରି ଲଗ୍ନ ବି ଯଦି ରହିଗଲା, ତାହେଲେ ଆମେ ଜାଣିବା ସମ୍ପୂର୍ଣ୍ଣ କାଳ ସର୍ପ ଦୋଷ ଲାଗୁଛି। ତେଣୁ କାଳ ସର୍ପ ଦୋଷ ସିଏ ତ ଗୋଟେ ଅଲଗା ଏପିସୋଡ଼ ଅଛି, ମୁଁ ଆପଣମାନଙ୍କ ପାଇଁ ଆଣିବି କାଳ ସର୍ପ ଦୋଷ। ତେଣୁ ବିବାହ ପାଇଁ ଏଇସବୁ ଦିଗକୁ ଦେଖିବାକୁ ଆମକୁ ପ୍ରଥମତଃ ପଡ଼ିବ। ତାପରେ ତୃତୀୟ କଥା ହେଲା କ'ଣ ନା, ଜାତକରେ ଲଗ୍ନ ଠାରୁ 12ଟି ଘର ଯେଉଁ ଅଛି, 12ଟି ଘର ଭିତରୁ ବୈବାହିକ ଘର କେଉଁଟା, ଜୀବନ ସାଥୀର ଘର, ବିବାହ ଘର କେଉଁଟା? ମୁଁ ଆପଣଙ୍କୁ ପୁରା ଖୋଲିକିରି କହୁଛି ଯେ ବିବାହ ଘର କେଉଁଟା ଜାତକରେ। 1 ଠାରୁ 7 ପର୍ଯ୍ୟନ୍ତ ଯେଉଁ ଅଛି, 7 ଘରଟା ହେଲା ବିବାହ ଘର, ଅର୍ଥାତ୍ ଜୀବନ ସାଥୀର ଘର। ଗୋଟେ ପୁଅର ଜାତକରେ 7 ଘରଟା ହେଲା ତା ସ୍ତ୍ରୀର ଘର, ଏବଂ ଗୋଟେ ସ୍ତ୍ରୀର ଜାତକରେ ତାର ସପ୍ତମ ଘର ହେଲା ତା ସ୍ୱାମୀର ଘର। ତେଣୁ ସପ୍ତମ ଘରକୁ ଦେଖିବାକୁ ପଡ଼ିବ। ପୁଅର ଜାତକର ସପ୍ତମାଧିପତି କିଏ, ଝିଅର ଜାତକରେ ସପ୍ତମାଧିପତି କିଏ? ଝିଅ ଜାତକର ସପ୍ତମାଧିପତି, ପୁଅ ଜାତକର ସପ୍ତମାଧିପତି ଇଏ ପରସ୍ପର ମିତ୍ର ତ? ଏଇଟା ଆଗ ଦେଖିବାକୁ ପଡ଼ିବ। ଖାଲି ଦଶ ମେଳକ କରିଦେଲେ ହେବନି। ଦଶ ମେଳକ, ସେ ନାଡ଼ି ମେଳକ, ଗଣ ମେଳକ, ସେ ନବମ ପଞ୍ଚମ, ଷଡ଼ାଷ୍ଟକ, ରାଜଜୋଟକ, ଏସବୁ ବିଶେଷ ଗୁରୁତ୍ୱ ଦେବା ଉଚିତ ନୁହଁ। ମୁଁ ମନା କରୁନି, ଗୁରୁତ୍ୱ ଦେବା ଉଚିତ, କିନ୍ତୁ ଅଧିକ ଗୁରୁତ୍ୱ ଦେବା ଆମେ ଗ୍ରହ ମେଳକ। ଗ୍ରହ ମେଳକ କ'ଣ? ଝିଅର ଲଗ୍ନ କ'ଣ? ମୁଁ ଏଇନା ଟିକେ ପୂର୍ବରୁ କହିଥିଲି, ଝିଅର ଲଗ୍ନ କ'ଣ, ପୁଅର ଲଗ୍ନ କ'ଣ, ଝିଅର ରାଶି କ'ଣ, ପୁଅର ରାଶି କ'ଣ, ଝିଅର ରାଶି ଅଧିପତି, ପୁଅର ରାଶି ଅଧିପତି, ଝିଅର ଲଗ୍ନାଧିପତି, ପୁଅର ଲଗ୍ନାଧିପତି ଇଏ ପରସ୍ପର ମିତ୍ର ତ? ଏଇଟା ହେଉଛି ମେନ୍ ଜିନିଷ। ଯଦି ପରସ୍ପର ମିତ୍ର ହେଇଥାନ୍ତି, ତାହେଲେ ଏଠି 100%ରୁ 50% ଜାତକ ସୁଝିଗଲା ବୋଲି ଆପଣ ଜାଣିବେ। ତାପରେ ମୁଖ୍ୟତଃ ଆମେ ମଙ୍ଗଳ ଦୋଷ କଥା ମୁଁ କହିଛି, କାଳ ସର୍ପ ଦୋଷ କଥା ମଧ୍ୟ ମୁଁ କହିଛି। ତାପରେ ରହିଲା ସପ୍ତମ ଘର କଥା। ସପ୍ତମ ଘରଟା ହେଉଛି ବୈବାହିକ ସ୍ଥାନର ଘର, ଅର୍ଥାତ୍ ପୁଅର ଜାତକରେ ସପ୍ତମ ସ୍ଥାନ ହେଉଛି ତା ସ୍ତ୍ରୀର ଘର, ଏବଂ ଗୋଟେ ଝିଅର ଜାତକରେ ତା ସ୍ୱାମୀର ଘର ହେଲା ତାର ସପ୍ତମ ଘର। ତେଣୁ ସପ୍ତମ ଘରକୁ ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଶାସ୍ତ୍ରରେ ଗୋଟେ କଥା କୁହାଗଲା ଯେ ସପ୍ତମାଧିପତି ଯଦି, ସପ୍ତମ ଘରର ମାଲିକ ଯିଏ, ଅର୍ଥାତ୍ ସେଭେନ୍ଥ ଲର୍ଡ଼, ସପ୍ତମାଧିପତି ଯଦି ନବମରେ ଥାଆନ୍ତି ଏବଂ ଦ୍ୱାଦଶରେ ଥାଆନ୍ତି, ଅର୍ଥାତ୍ ବା ସପ୍ତମାଧିପତି ଯଦି ନାଇନ୍ଥ ହାଉସ୍ରେ ଥାଆନ୍ତି ବା 12th ହାଉସ୍ରେ ଥାଆନ୍ତି, ଅର୍ଥାତ୍ ନବମରେ ଥାଆନ୍ତି ବା ଦ୍ୱାଦଶରେ ଥାଆନ୍ତି, ତାହେଲେ ଆମେ କହିବା ଯେ ଝିଅଟି ହେଇଥିଲେ ବିବାହ ପରେ ସେ ବହୁ ବୈବାହିକ ଜୀବନ ସୁଖମୟ ହେଇଥାଏ ଝିଅଟିର, ଏବଂ ପୁଅଟିଏ ହେଇଥିଲେ ମଧ୍ୟ ତାର ବୈବାହିକ ଜୀବନ ସୁଖମୟ ହେଇଥାଏ। ଏଇଟାକୁ ଦେଖିବାକୁ ପଡ଼ିବ। ତେଣୁ ଇଏ ହେଲା ତୃତୀୟ କଣ୍ଡିସନ। ଚତୁର୍ଥ କଣ୍ଡିସନ କ'ଣ, ସେଇଟାକୁ ବି ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ନା। ଚତୁର୍ଥ କଣ୍ଡିସନ ହେଲା ବୃହସ୍ପତି। ବୃହସ୍ପତି ହେଲା ସ୍ୱାମୀ କାରକ ଗ୍ରହ। ଗୋଟେ ଝିଅର ଜାତକରେ ପତି କାରକ ଗ୍ରହ। ଯଦି ବୃହସ୍ପତି ଜାତକରେ ସପ୍ତମାଧିପତି, ଅର୍ଥାତ୍ ଜାତକରେ ଯେଉଁଠି 7 ଲେଖା ହେଇଥିବ, ଆପଣ ଦେଖିବେ ଯଦି ସେଇ ଘରର ମାଲିକ କିଏ, ଆପଣ ଦେଖିବେ ସେ ଘରର ମାଲିକ ଏବଂ ବୃହସ୍ପତି ପରସ୍ପର ମିତ୍ର ତ? ସେଇଟାକୁ ଆଗ ଦେଖିବେ। ତେଣୁ ସପ୍ତମାଧିପତି ଯଦି ବୃହସ୍ପତି ସହିତ ଯୁକ୍ତ ହୋଇକରି ଲଗ୍ନରେ, ପଞ୍ଚମରେ, ସପ୍ତମରେ, ଦ୍ୱାଦଶରେ, ନବମ ସ୍ଥାନରେ, ଏଇ 5ଟି ସ୍ଥାନରେ ରହି ବା ଏକାଦଶ ସ୍ଥାନ, ଏଇ 5-6ଟି ସ୍ଥାନରେ ଯଦି ରହିଥାନ୍ତି, ତାହେଲେ ଉତ୍କୃଷ୍ଟ ଫଳ ଦେଇଥାନ୍ତି, ବୈବାହିକ ଜୀବନ ସୁଖମୟ କରିଥାନ୍ତି। ଅର୍ଥାତ୍ ମୋତେ କହିବେ, ଆପଣ କହିବେ ସପ୍ତମ ସ୍ଥାନ ତ ଆପଣ କହୁଛନ୍ତି ଯେଉଁ ବିବାହ ସ୍ଥାନ, ତେଣୁ ପୁଣି ପଞ୍ଚମ ସ୍ଥାନ କେଉଁଠୁ ଆସିଲା, 12th house କେଉଁଠୁ ଆସିଲା, ନବମ ସ୍ଥାନ କେଉଁଠୁ ଆସିଲା, ଏଗୁଡ଼ା କାହିଁକି ପୁଣି ଆସିଲା, ମୋତେ କୋଶ୍ଚିନ୍ ବି ଆପଣ କରିବେ। କାରଣ ଲଗ୍ନ ହେଉଛି କ'ଣ ନା, ଆପଣଙ୍କୁ କହିଛି, ଯେଉଁ ବ୍ୟକ୍ତି ନିଜେ, ଯେଉଁ ବ୍ୟକ୍ତିଙ୍କ ଜାତକ, ସେ ଜାତକର ବ୍ୟକ୍ତି ହେଉଛନ୍ତି ଲଗ୍ନ, ସେ ନିଜେ। ତେଣୁ ଲଗ୍ନକୁ ଆଗ ପ୍ରାୟୋରିଟି ଦେବାକୁ ପଡ଼ିବ। ତେଣୁ ଲଗ୍ନରେ ଯଦି ସପ୍ତମାଧିପତି ବୃହସ୍ପତି ସହିତ ଯୁକ୍ତ ହୋଇ ଅଛନ୍ତି, ତାପରେ କହିବେ, ଏବଂ ସପ୍ତମରେ ଯଦି ସପ୍ତମାଧିପତି ବୃହସ୍ପତି ଏକତ୍ର ଅଛନ୍ତି, ତାହେଲେ ମଧ୍ୟ ବୈବାହିକ ଜୀବନ ସୁଖମୟ ହେଇଥାଏ। ଏବଂ ସପ୍ତମାଧିପତି ବୃହସ୍ପତି ଯଦି ପଞ୍ଚମରେ ଥାଆନ୍ତି, ପଞ୍ଚମ ଘରଟା ହେଉଛି ଈଶ୍ୱର କୃପା। ଈଶ୍ୱରଙ୍କର ଗୋଟେ ପୁଅ ଉପରେ, ଗୋଟେ ଝିଅ ଉପରେ ଈଶ୍ୱରଙ୍କର କୃପା କେବେ ଅଛି, କେତେ ଅଛି। ଈଶ୍ୱରଙ୍କ କୃପା ନହେଲେ ଆମେ କୌଣସି ଜୀବନକୁ ଆମେ ବିକଶିତ କରିପାରିବାନି। କୌଣସି ଆମ ଜୀବନକୁ ଆମେ କେବେ ବି ବିକଶିତ କରିପାରିବାନି, ବୈବାହିକ ଜୀବନ କେବେ ବି ସୁଖମୟ ହେବନି। ତେଣୁ ସେଇଟାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତେଣୁ ପଞ୍ଚମ ସ୍ଥାନଟା ହେଲା ଈଶ୍ୱରଙ୍କ କୃପା। ଯାହା ଜାତକରେ ପଞ୍ଚମ ସ୍ଥାନର ଅଧିପତି ସେ କିଏ, ସେଇଟାକୁ ଦେଖିବାକୁ ପଡ଼ିବ। କିନ୍ତୁ ପଞ୍ଚମ ସ୍ଥାନରେ ଯଦି ସପ୍ତମାଧିପତି ସହିତ ବୃହସ୍ପତି ଯୁକ୍ତ ହୋଇକରି ପଞ୍ଚମ ସ୍ଥାନରେ ରହିଥାଏ, ତାହେଲେ ଅତ୍ୟନ୍ତ ଶୁଭ। ଯଦି ସପ୍ତମାଧିପତି ପଞ୍ଚମାଧିପତି 12th ହାଉସରେ ଥାନ୍ତି, ତାହା ମଧ୍ୟ ବୈବାହିକ ଜୀବନ ସୁଖମୟ ହୋଇଥାନ୍ତେ। ଆପଣ ମୋତେ କହିବେ 12th house ହେଉଛି ତ୍ରିକ୍ ସ୍ଥାନ। ମୁଁ ଆପଣଙ୍କୁ ବି ପୂର୍ବରୁ କହିଥିଲି, 12th house ହେଉଛି ତ୍ରିକ୍ ସ୍ଥାନ, ତାକୁ କୁହନ୍ତି ବ୍ୟାଡ୍ ହାଉସ୍। 6, 8, 12ଟା ହେଉଛି ବ୍ୟାଡ୍ ହାଉସ୍। କିନ୍ତୁ ଆପଣ ମୋତେ କହିବେ ଯେ ସପ୍ତମାଧିପତି 12th ହାଉସରେ ରହିଲେ କାଇଁ ତ ଭଲ ଫଳ ଦେବେନି ନା, ତାହେଲେ ଆପଣ କେମିତି କହୁଛନ୍ତି ଭଲ ଫଳ ଦେବେ? ମୋତେ ଆପଣ କୋଶ୍ଚିନ୍ କରିବେ। କିନ୍ତୁ ମୁଁ କହୁଛି 12th ହାଉସରେ ରହିଲେ ଭଲ ଫଳ ଦେବେ। ତାର ଲଜିକଟା ହେଲା 12th ହାଉସକୁ ଆମେ ବ୍ୟୟସ୍ଥାନ କହିଛେ। ଆପଣ କହିବେ ଏଇଟା ବ୍ୟୟସ୍ଥାନ, ବ୍ୟୟସ୍ଥାନରେ ସପ୍ତମାଧିପତି ରହିଲେ ତ ଭଲ ଫଳ ଦେବେନି, ତେଣୁ ଆପଣ କେମିତି କହୁଛନ୍ତି 12th ହାଉସରେ ରହିଲେ ସପ୍ତମାଧିପତି ଭଲ ଫଳ ଦେବେ? କାରଣ 12th ହାଉସକୁ ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ସୁଖ ଶଯ୍ୟାର ସ୍ଥାନ। 12th ହାଉସକୁ ଆମେ ସୁଖ ଶଯ୍ୟାର ସ୍ଥାନ ବୋଲି କହିଛେ। ତେଣୁକରି 12th ହାଉସରେ ଯଦି ସପ୍ତମାଧିପତି ରୁହନ୍ତି, ତାହେଲେ ଉତ୍କୃଷ୍ଟ ଫଳ ଦେଇଥାନ୍ତି, ବୈବାହିକ ଜୀବନ ମଧ୍ୟ ସୁଖମୟ କରିଥାନ୍ତି। ଏବଂ ବିଶେଷ କରି ଯଦି ସପ୍ତମାଧିପତି ସପ୍ତମାଧିପତି ବୃହସ୍ପତି ପରସ୍ପର ଏକତ୍ର ହୋଇ ଲଗ୍ନରେ, ପଞ୍ଚମରେ, ସପ୍ତମରେ, ଦ୍ୱାଦଶରେ, ନବମରେ, ଏକାଦଶରେ ରହିଥାନ୍ତି, ତାହେଲେ ବୈବାହିକ ଜୀବନ ସୁଖମୟ କରିଥାନ୍ତି ଏବଂ ଏସବୁ ଜିନିଷ ହେଇଥାଏ। ତାପରେ କ'ଣ ପାଇଁ ବୈବାହିକ ଜୀବନ ଦୁଃଖମୟ ହେଇଥାଏ? ମୁଁ ବୈବାହିକ ଜୀବନ ସୁଖପ୍ରଦ କେମିତି ହେଇଥାଏ କହିଲି, ବୈବାହିକ ଜୀବନ ଦୁଃଖମୟ କେମିତି ହେଇଥାଏ? ଯଦି ଜାତକରେ ଲଗ୍ନାପତି ନୀଚ ହୋଇଯାଇଛନ୍ତି, ଯଦି ଜାତକରେ ସପ୍ତମାଧିପତି ନୀଚ, ସପ୍ତମାଧିପତି ଦୁର୍ବଳ, ସପ୍ତମ ସ୍ଥାନଟା ହେଉଛି ବୈବାହିକ ସ୍ଥାନର ଘର, ସପ୍ତମାଧିପତି ଜାତକରେ ନୀଚସ୍ଥ, ମନେକର ଜଣଙ୍କର ହେଉଛି କର୍କଟ ରାଶି, ସରି କର୍କଟ ଘରଟା ସପ୍ତମ ହେଇଛି, କର୍କଟ ଘରକୁ ଆମେ ସପ୍ତମ କରିଛେ, ତେଣୁ କର୍କଟ ରାଶିର ଅଧିପତି ଅର୍ଥାତ୍ ସପ୍ତମାଧିପତି ଯଦି ବିଛା ରାଶିରେ ରହିଗଲେ, ତାହେଲେ ସିଏ କ'ଣ ହେଲେ? ନୀଚସ୍ଥ ହେଇଗଲେ। ତେଣୁ ସପ୍ତମାଧିପତି ଜାତକର ଯଦି ନୀଚସ୍ଥ, ସପ୍ତମାଧିପତି ଜାତକର ଯଦି ଶତ୍ରୁଗୃହୀ, ସପ୍ତମାଧିପତି ଜାତକରେ ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ସପ୍ତମାଧିପତି ଯୋଉଠି ଥିବେ, ଅର୍ଥାତ୍ ସପ୍ତମାଧିପତି ଯୋଉଠି ଥିବେ ତା ପୂର୍ବ ରାଶିରେ ଏବଂ ତା ପର ରାଶିରେ ଯଦି ପାପଗ୍ରହ ରହିଯାଆନ୍ତି, ରାହୁ, କେତୁ, ଶନି ଏମାନେ ରହିଯାଆନ୍ତି ତା ପୂର୍ବରେ ଏବଂ ତା ପରେ, ଯୋଉଠି ସପ୍ତମାଧିପତି ଥିବେ, ବା ସପ୍ତମ ସ୍ଥାନକୁ ପୁଣି ଆମେ ନିରୂପଣ କରିବା। ଯଦି ସପ୍ତମ ସ୍ଥାନ ପୂର୍ବରୁ ହେଲା କ'ଣ? ଷଷ୍ଠ ସ୍ଥାନ, ଏବଂ ସପ୍ତମ ସ୍ଥାନର ପରସ୍ଥାନ ହେଲା ଅଷ୍ଟମ ସ୍ଥାନ। ଯଦି ସପ୍ତମ ସ୍ଥାନର ପୂର୍ବ ସ୍ଥାନରେ ସପ୍ତମରେ ଗୋଟେ ଶୁଭଗ୍ରହ ଅଛି, ପାପକର୍ତ୍ତରୀ ଯୋଗ କେମିତି ଲାଗିବ? ସପ୍ତମ ସ୍ଥାନରେ ଯଦି ଗୋଟେ ଶୁଭଗ୍ରହ ଅଛି, ତା ପୂର୍ବ ମନେକର ସପ୍ତମ ସ୍ଥାନରେ ଅଛନ୍ତି ବୁଧ, ବୁଧ ଅଛନ୍ତି, ଗୋଟେ ଶୁଭଗ୍ରହ ଅଛନ୍ତି, ବା ଚନ୍ଦ୍ରମା ଅଛନ୍ତି, ତା ପୂର୍ବରେ ଅଛନ୍ତି ରାହୁ, ତା ପରେ ଅଛନ୍ତି ଶନି, ଅର୍ଥାତ୍ ସପ୍ତମର ପୂର୍ବ ଷଷ୍ଠରେ ରହିଗଲେ ରାହୁ, ଅଷ୍ଟମରେ ରହିଗଲେ, ସପ୍ତମର ପର ରାଶିରେ ରହିଗଲେ ଅଷ୍ଟମରେ ଶନି, ତାହେଲେ କ'ଣ ହବ ନା ସେଠି ପାପକର୍ତ୍ତରୀ ଦୋଷ ଲାଗିବ। ତେଣୁ ପାପକର୍ତ୍ତରୀ ଦୋଷକୁ ବି ମଧ୍ୟ ଦେଖିବାକୁ ପଡ଼ିବ, ସବୁ ଜିନିଷ ଗୁଡ଼ା ତର୍ଜମା କରିବାକୁ ପଡ଼ିବ, ବିଟ୍ ବାଇ ବିଟ୍ ଫଲୋଅପ୍ କରିବାକୁ ପଡ଼ିବ, ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ତେଣୁ ଆମେ ଶୁକ୍ରଙ୍କ କଥାକୁ ମଧ୍ୟ ଆସିବା। ଗୋଟେ ପୁଅର ଜାତକରେ ଶୁକ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ। ଶୁକ୍ର ଯଦି କନ୍ୟା ରାଶିରେ ନୀଚସ୍ଥ ହେଇଯାଆନ୍ତି ଏବଂ ଶୁକ୍ର ଯଦି ରାହୁ ଦ୍ୱାରା ପୀଡ଼ିତ ହୁଅନ୍ତି, ଅର୍ଥାତ୍ ଶୁକ୍ର ଯଦି ରାହୁ ସହ ଯୁକ୍ତ ହେଇଯାଆନ୍ତି, ତାହେଲେ କ'ଣ ହୁଏ ନା ବୈବାହିକ ଜୀବନ ଏତେ ଭଲ ଚାଲେନି, ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦିଏ। ଏବଂ ଶୁକ୍ର ଯଦି ମୀନ ରାଶିରେ ଉଚ୍ଚସ୍ଥ ଥାନ୍ତି, ତାହେଲେ ବୈବାହିକ ଜୀବନ ସୁଖମୟ ହେଇଥାଏ। ଇଏ ହେଲା ବୃହସ୍ପତିଙ୍କ କଥା କହିଲି ଏବଂ ଶୁକ୍ରଙ୍କ କଥା କହିଲି। ତାପରେ ହେଉଛି କ'ଣ ନା ଯଦି ସପ୍ତମ ସ୍ଥାନରେ ଏକାଧିକ ପାପଗ୍ରହ ରହିଯାଆନ୍ତି, ଅର୍ଥାତ୍ ରାହୁ ବା କେତୁ ବା ଶନି ବା ମଙ୍ଗଳ, ମଙ୍ଗଳ ତ ସପ୍ତମ ସ୍ଥାନରେ ରହିଲେ ମଙ୍ଗଳ ଦୋଷ ହିଁ ଲାଗିବ, ସେଇଟାକୁ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ସପ୍ତମ ସ୍ଥାନରେ ପାପଗ୍ରହ ବା କ୍ରୂର ଗ୍ରହ ରବି ମଧ୍ୟ ସପ୍ତମ ସ୍ଥାନରେ ରହିଲେ ବିବାହରେ ମଧ୍ୟ ବହୁତ ବାଧାବିଘ୍ନ ଦେଖାଦିଏ, ବିବାହ ବିଳମ୍ବ ହୁଏ। ଏବଂ ସପ୍ତମାଧିପତି ଯଦି ଜାତକରେ ନୀଚ ହୋଇଯାଇଥାନ୍ତି, ତାହେଲେ ମଧ୍ୟ ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେଇଥାଏ। ତେଣୁ ସପ୍ତମ ସ୍ଥାନକୁ ଯଦି ଏକାଧିକ ପାପଗ୍ରହ ଦେଖୁଥାନ୍ତି, ସପ୍ତମ ସ୍ଥାନକୁ ଯଦି ଏକାଧିକ ପାପଗ୍ରହ ଦେଖିଥାନ୍ତି, ରାହୁ, କେତୁ, ଶନି ଏମାନେ ସବୁ, ମଙ୍ଗଳ ଏମାନେ ସବୁ ଦେଖୁଥାନ୍ତି, ତାହେଲେ ବୈବାହିକ ଜୀବନ ଦୁଃଖମୟ ହୁଏ। ଇଏ ହେଲା କଥା। ତାପରେ ସପ୍ତମାଧିପତି ଯଦି ନୀଚ, ସପ୍ତମାଧିପତି ଯଦି ଦୁର୍ବଳ, ସପ୍ତମାଧିପତି ଯଦି ଶତ୍ରୁ ଗୃହସ୍ଥ, ସପ୍ତମାଧିପତି ଯଦି ପାପକର୍ତ୍ତରୀ ଦୋଷରେ ପୀଡ଼ିତ, ସପ୍ତମାଧିପତି ଯଦି ସପ୍ତମ ସ୍ଥାନ ଠାରୁ ଷଷ୍ଠ ଅଷ୍ଟମରେ ରହିଥାଏ, ଏସବୁ ପୋଜିସନ୍ ଥିଲେ ବୈବାହିକ ଜୀବନ କେବେ ସୁଖମୟ ହେଇପାରେନି। ତେଣୁ ଏସବୁ ଦିଗକୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଖାଲି ଆମେ ଦଶମେଳକ କରିଲେ ଠିକ୍ ହେବନି। ଦଶମେଳକଟା ହେଉଛି ଗୋଟେ ବେସିକ୍, ଦଶମେଳକଟା ଗୋଟେ ବେସିକ୍ ରାଜଜୋଟକ। ଏଇ ଯେଉଁ ଚତୁର୍ଥ ଦଶମ, ତୃତୀୟ ଏକାଦଶ, ନବମ ପଞ୍ଚମ, ସମସପ୍ତକ, ଷଡ଼ାଷ୍ଟକ, ଇଏ ମେଳକ, ଏ ମେଳକକୁ ବି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଇଟା ହେଉଛି ଏଇଟାର ପରସେଣ୍ଟେଜ ବେଶୀ ନୁହଁ, ପୁରା କମ୍ ପରସେଣ୍ଟେଜ। ତେଣୁ ଆମ ଯେତେବେଳେ ପୁଅ ଝିଅଙ୍କର ଜାତକ ମେଳକ କରାଯାଏ, ସେତେବେଳେ କରି ଉଭୟଙ୍କର ଜାତକ ଦେଖାଯାଏ, ଜାତକଙ୍କର ଗ୍ରହ ସ୍ଥିତି। ଆମର ଦଶମେଳକ ଠାରୁ ଆମକୁ ଗ୍ରହ ସ୍ଥିତିକି ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଗ୍ରହ ସ୍ଥିତି, ପରସ୍ପର ଗ୍ରହମାନଙ୍କର ପୋଜିସନ୍ କେମିତି ଅଛି, ଏସବୁକୁ ଦେଖିବାକୁ ପଡ଼ିବ। ତାପରେ ଆମର ରହିଲା ଦ୍ୱାଦଶ ସ୍ଥାନ। ଦ୍ୱାଦଶ ସ୍ଥାନ ହେଉଛି କ'ଣ? ମୁଁ ଏଇନା ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଦ୍ୱାଦଶ ସ୍ଥାନ। ଆପଣ କହିବେ ବ୍ୟୟ ସ୍ଥାନ। ନା, ଦ୍ୱାଦଶ ସ୍ଥାନକୁ ବ୍ୟୟ ସ୍ଥାନ କୁହାଯାଇଛି ଏବଂ ଅନେକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ସୁଖ ସୁବିଧାର ସ୍ଥାନ। ତେଣୁ ଦ୍ୱାଦଶକୁ ସୁଖ ସୁବିଧା ସ୍ଥାନ କୁହାଯାଏ। ଯଦି ଦ୍ୱାଦଶ ସ୍ଥାନରେ ପାପଗ୍ରହ ରହିଯାଆନ୍ତି, ଅର୍ଥାତ୍ ଦ୍ୱାଦଶ ହାଉସଟା ସୁଖ ଶଯ୍ୟାର ଘର, ସ୍ୱାମୀ ସ୍ତ୍ରୀଙ୍କର ସୁଖ ଶଯ୍ୟାର ଘର, ସେ ଘର ଯଦି ରାହୁ, କେତୁ, ଶନି, ମଙ୍ଗଳ ଏଭଳି ପାପଗ୍ରହ ବା କ୍ରୂର ଗ୍ରହ ରହିଯାଆନ୍ତି, ତାହେଲେ ମଧ୍ୟ ବୈବାହିକ ଜୀବନରେ ଅନେକ ଝଡ଼ ଆସିଥାଏ। ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦ୍ୱାଦଶରେ ଶନି ମଙ୍ଗଳ ରହୁଥାନ୍ତି ଏବଂ ସପ୍ତମାଧିପତି ନୀଚ ହୋଇଥାଏ ଏବଂ ସପ୍ତମାଧିପତି ନୀଚ ହୋଇଯାଇଥାଏ, ସପ୍ତମରେ ପାପଗ୍ରହ ଥାନ୍ତି, ଦ୍ୱାଦଶରେ ପାପଗ୍ରହ ଥାନ୍ତି। ଏଭଳି ସ୍ଥିତିରେ କ'ଣ ହୁଏ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ରହେ ନାହିଁ। ଟିକେ ଟିକେ କଥାକୁ ନେଇ ତର୍କ ବିତର୍କ ଏସବୁ ବଢ଼ିଥାଏ ଏବଂ ଯାହାଫଳରେ ବା ସାମୂହିକ ବିଚ୍ଛେଦର ରୂପ ନେଇଥାଏ। ତେଣୁ ଆପଣମାନଙ୍କୁ ମୁଁ ବି ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ଆପଣ ବି ବିବାହ କରିବା ପାଇଁ ପୁଅ ଝିଅଙ୍କର ଚାହୁଁଛନ୍ତି, ଆଗ ପ୍ରଥମ ଜାତକ ମେଳକ କରନ୍ତୁ। କାହିଁକିନା ସ୍ତ୍ରୀ ପୁରୁଷ ହେଲେ କ'ଣ, ଏମାନଙ୍କର ସ୍ତ୍ରୀ ହେଲେ ପ୍ରକୃତି, ପୁରୁଷ ହେଲେ ପୁରୁଷ। ତେଣୁ ପ୍ରକୃତି ଆଉ ପୁରୁଷ ଏ ଦୁଇ ଜଣଙ୍କର ଜାତକକୁ, ଯୋଡ଼ାକ ଯାକ ଜାତକକୁ ପୁରା ଭଲ ରୂପେ ଜଣେ ଉତ୍କୃଷ୍ଟ ଜ୍ୟୋତିଷଙ୍କ ପାଖକୁ ଯାଇ ଭଲ ଭାବରେ ମେଳକ କରନ୍ତୁ, ତାହେଲେ ଆପଣଙ୍କ ବୈବାହିକ ଜୀବନ ସୁଖପ୍ରଦ ହେବ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ଖରାପ ସ୍ଥିତିରେ ଥାନ୍ତି, ତାହେଲେ ବୃହସ୍ପତିଙ୍କ ପାଇଁ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ ପୂଜା କରିପାରିବେ। ନହେଲେ ବୃହସ୍ପତି ଯଦି ଦୁର୍ବଳ ଥାନ୍ତି, ଗୁରୁବାରେ ଆପଣ ମହାଦେବଙ୍କ ପାଖରେ ତ୍ରିଶାଖା ବେଲପତ୍ର, ନବାତ କର୍ପୂର, କଦଳୀ ଏସବୁ ନେଇକରି ଲିଙ୍ଗରେ ଘର୍ଷଣ କରିବେ, ନାମ ଗୋତ୍ର କହି ଘର୍ଷଣ କରିବେ ଏବଂ ସେ ପାଦୁକକୁ ଆପଣ ପାଇବେ। ଏବଂ ବୃହସ୍ପତିଙ୍କର ବି ରତ୍ନ ଅଛି, ଯେଉଁଟାକି ଆମେ କହୁଛେ ପୁଷ୍ପରାଗମଣି, ସେ ପୁଷ୍ପରାଗମଣି ବି ଆପଣ ଧାରଣ କରିପାରିବେ। ଏବଂ ତାପରେ ଯଦି ଶୁକ୍ର ଦୁର୍ବଳ ଥାନ୍ତି, ଆପଣ ଶୁକ୍ରବାର ଦିନ ମଧ୍ୟ ମହାଦେବଙ୍କ ପାଖରେ ଆପଣ ଲାଗି କରିପାରିବେ ଏବଂ ମହାଦେବଙ୍କ ଲିଙ୍ଗରେ ଯାହା କହିଲି ମୁଁ ଘର୍ଷଣ କରିବେ, ଏ ଯେଉଁ କଦଳୀ, ନବାତ, କର୍ପୂର ଏସବୁ ଘର୍ଷଣ କରିବେ, ବେଲପତ୍ର ଏସବୁ ଘର୍ଷଣ କରି ପାଦୁକ ପାଇବେ। ଏବଂ ଶୁକ୍ର ଯଦି ଜାତକରେ ଦୁର୍ବଳ ଥାନ୍ତି, ଶୁକ୍ରଙ୍କ ପାଇଁ ଆପଣ ଗୋଟେ କାମ କରିବେ, କ'ଣ ନା ଗୋଟେ ଶୁକ୍ରଙ୍କ ରତ୍ନ ଅଛି ଯାହାର ନାଁ ଅଛି ହ୍ୱାଇଟ୍ ସାଫିୟାର, ତାକୁ ବି ଧାରଣ କରିପାରିବେ। ନହେଲେ ଡାଇମଣ୍ଡ ବି ଧାରଣ କରିପାରିବେ। ନହେଲେ white zircon, white coral, white opal ଏଗୁଡ଼ା ସବୁ ଆପଣ ଧାରଣ କରିପାରିବେ। ତେଣୁ ଶୁକ୍ରଙ୍କର ବୃକ୍ଷ ମଧ୍ୟ ଅଛି। ଶୁକ୍ରଙ୍କର ବୃକ୍ଷ ହେଉଛି ମାସପନ୍ନି ବୃକ୍ଷ ବା ପଳାଶ ବୃକ୍ଷ, ଆକୁ ବି ପୂଜା କରିପାରିବେ। ବା ଶୁକ୍ରଙ୍କର ଯେଉଁ ବୀଜ ମନ୍ତ୍ର ଆପଣ ଜପ କରିପାରିବେ। ଶୁକ୍ରଙ୍କର ଦେବାଦେବୀ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। ଏସବୁ କରିବା ଦ୍ୱାରା ଆପଣଙ୍କର ବହୁତ କିଛି ଦୋଷ ଖଣ୍ଡନ ହେଇଯିବ, ଯାହାଫଳରେ ବୈବାହିକ ଜୀବନ ମଧ୍ୟ ସୁଖମୟ ହେଇପାରିବ। ତେଣୁ ଆଜି ମୁଁ ଗୋଟେ ଟପିକ୍ ଆପଣଙ୍କ ପାଇଁ ଆଣିଥିଲି, ବୈବାହିକ ଜୀବନ କେମିତି ସୁଖମୟ ହୁଏ। ଏବଂ ଏଇ ଏପିସୋଡ଼ଟି ଆପଣମାନେ ଦେଖିବେ ଏବଂ ମୋତେ ଲାଇକ୍ କରିବେ। ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ମୋତେ ଫୋନ୍ ଦ୍ୱାରା ମୋ ସହିତ କଣ୍ଟାକ୍ଟ କରି କଥା ହେଇପାରିବେ। ନହେଲେ ମୋ ପାଖକୁ ମଧ୍ୟ ମୋ ଆଡ୍ରେସ୍ ଅନୁସାରେ, ମୋ ଆଡ୍ରେସ୍ ଦେଇଛି ମୁଁ, ତେଣୁ ସେ ଆଡ୍ରେସ୍ ଅନୁସାରେ ଆପଣ ମଧ୍ୟ ଆସିପାରିବେ। ସ୍କ୍ରିନ୍ରେ ମୋର ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆସିପାରିବେ, ମୋତେ ଦେଖା କରିପାରିବେ। ରହୁଛି, ନମସ୍କାର।